ଆଜି ଆଜି ମୋ ଦୁଇ ଝିଅ ବହୁତ ସାରା ମଜାମସ୍ତି କଲେ। ଆଜି ମୋ ବ୍ରହ୍ମବର୍ତ୍ତା କରିବି। ମୋ ଦୁଇ ଝିଅ ଯାକ ଚଢ଼ିକି ଗଲେ ଦୋଳି ଖେଳିବାକୁ, କାରଣ କହିଲେ ମାମୁଁ ଆମେ ଦୋଳି ଖେଳିବୁ। ତ ଏ ଦୋଳି ଆମେ ପିଲାବେଳୁ ଆମେ ବି କେବେ ଖେଳିନୁ, ଆମ ବେଳେ ନଥିଲା। ତ ବହୁତ ମଜାମସ୍ତିରେ ଦେଖ ମୋ ବଡ଼ ଝିଅ ଆସି କୁଦି କୁଦିକି ଆସିଛି, ତାପରେ ସାନ ଝିଅ ବି ଆସିଲାଣି। ଆଉ ବହୁତ ମଜାମସ୍ତି କରୁଛନ୍ତି ପିଲାମାନେ, ଆପଣମାନେ ଦେଖିପାରୁଥିବେ ସେଠି। ଆଉ ମୋ ବଡ଼ ଝିଅ ପୁଣି ସେଠି ଚଢ଼ିକି ଗଲାଣି ଉପରକୁ ଦୋଳିକି। ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଛୋଟ ପିଲାମାନଙ୍କ ଖୁସି ହିଁ ସବୁକିଛି ଆସେ। କାରଣ ଏଇ ଦୋଳି ଖେଳ କାରଣ ଆମ ପିଲାବେଳେ ବି ନାହିଁ ଏଗୁଡ଼ା, କିନ୍ତୁ ବହୁତ ଏବେ ଯେଉଁ ସବୁ ଆସିଛି, କାରଣ ଦେଖିଲା ବେଳକୁ ବହୁତ ମନ ହେଉଛି ଖେଳିବାକୁ ଏଗୁଡ଼ା ସବୁ। କିନ୍ତୁ ବହୁତ ଭଲ ଲାଗେ ଏଗୁଡ଼ା ଦେଖିବାକୁ, କାରଣ ବହୁତ ସାରା ମାନେ ଆମେ ଯେଉଁ ସବୁ ଅଛୁ, ଯେଉଁମାନେ 1995, 1998, 1997 ଏସବୁ ବ୍ୟାଚ୍ର ଯେଉଁମାନେ ସବୁ ପିଲା ଅଛନ୍ତି, ଏସବୁ ଦୋଳି ସେମାନେ ସବୁ ଦେଖିଲେ କାସ୍ ଆମମାନଙ୍କ ମନରେ ବି ଗୋଟେ ପ୍ରଶ୍ନ ଆସେ କି ଆମ ପିଲାବେଳେ କାସ୍ ଏମିତି ଥାନ୍ତା କି ଆମେ ବି କୁଦି ପାରନ୍ତୁ। ଆଉ ତାପରେ ମୋ ଝିଅ ଦୁଇ ଜଣ ଝିଅ ଏପଟେ ଆସିକି ଗାଡ଼ି ଦୋଳିରେ ବସିଲେଣି, ଦୁଇ ଜଣ ଝିଅ ଆପଣମାନେ ଦେଖିପାରୁଥିବେ ସେଠି। ଆଉ ବହୁତ ମଜା ଲାଗେ ଏଇ ଦୋଳିରେ, ମୁଁ ବି ବସିଥିଲି କାରଣ ଭିଡ଼ିଓ କଲିନି। ମୋତେ ବହୁତ ଭଲ ଲାଗିଲା ଏଇ ଦୋଳିରେ ବସିବାକୁ, ବହୁତ ମଜାମସ୍ତି ବି ଲାଗେ ଏଇଟା। ଆଉ ଏଇଟା ଭଲ ହେଇଛି ଦୋଳିଟା। ତାପରେ ମୋ ଝିଅ ଖେଳୁଛି, ଏଇ ଦେଖନ୍ତୁ ଆପଣ ମୋ ଝିଅକୁ। ଏପଟେ ତାପରେ ଏପଟେ କୁଦା ଦୋଳି ଗୋଟେ ଅଛି, ଏଇ ମାନେ ତା ଭିତରେ ପଶିକି ଡେଇଁବ। ବହୁତ ଭଲ ସ୍ପ୍ରିଙ୍ଗ ବାଲା ଏଇଟା ଅଛି, ଭଲ ଲାଗେ କାରଣ ଛୋଟ ପିଲାମାନେ ଏଇଟା ଖେଳନ୍ତି, ବହୁତ ସାରା ମଜାମସ୍ତି ବି ହୁଏ ଏଇଟା। ମୋ ଦୁଇ ଝିଅ ଖେଳୁଛନ୍ତି ଏପଟେ, ବହୁତ ଭଲ ଲାଗେ ଏଇଟା, ଆପଣମାନେ ଦେଖୁଥିବେ। ଆଉ ଏମିତି ମୋ ବହୁତ ସାରା ଭିଡ଼ିଓ ଦେଖନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।